So hello friend, this is Santosh Kumar and you are watching me on Santosh for Dance YouTube channel. So friends, ଲାଇଫ୍ରେ ଆମେ ସମସ୍ତେ ଭୁଲ କରନ୍ତି। ଆଉ ଭୁଲ କେମିତି ବା ହେବନି? ମଣିଷ ମାତ୍ରକେ ଭୁଲ କରିବ ସେ। आखिर इंसान से छोटे छोटे गलतियाँ होते रहते हैं। ଆଉ ଏଇଟା ବି ଠିକ୍ କଥା କି ଆମେ ଭୁଲରୁ ହିଁ ଶିଖିଥାଉ। ଟିକିଏ ଭାବିକି ଦେଖନ୍ତୁ, କେତେ ଭଲ ହୁଅନ୍ତା ଯଦି ଆମକୁ ଆରମ୍ଭରୁ ହିଁ ଜଣାପଡ଼ିଯାଆନ୍ତା କି ଆମେ କରିବାକୁ ଯାଉଥିବା ଭୁଲ ସବୁ କ'ଣ, ଆଉ ଆମେ ପୂର୍ବରୁ ସତର୍କ ହୋଇଯାଆନ୍ତେ। ଭୁଲ ଗୁଡ଼ା ସବୁ ଜାଣିବା ପରେ ଆମେ ଆଟଲିଷ୍ଟ ସେଇଆ କରିବା ଯେଉଁଗୁଡ଼ା ଠିକ୍। ଆଜି ଆମେ ଏହି ଭିଡ଼ିଓରେ ତିନିଟି ମିଷ୍ଟେକ୍ ବିଷୟରେ ଜାଣିବା, ଯେଉଁଟା ବିଗିନର ଡ୍ୟାନ୍ସରମାନେ ନିଜ କ୍ୟାରିୟର ଆରମ୍ଭରେ କରିଦିଅନ୍ତି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି କି ଏହି ଚ୍ୟାନେଲ କେବଳ ଡ୍ୟାନ୍ସରମାନଙ୍କ ପାଇଁ ଏବଂ ଏଠାରେ ବହୁତ ଗୁଡ଼ିଏ dance related topic, video and tutorial ସବୁ ଦେଖିବାକୁ ପାଇବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଯାଇ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ଆଗରେ ପାଇବା ପାଇଁ। ତେବେ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓକୁ। Mistake number 1, don't wait for spoon feeding. Exactly friend, ଟିକେ ଭାବିକି ଦେଖନ୍ତୁ, କିଏ ଆସିକି ଆପଣଙ୍କୁ ଚାମଚରେ ଖୁଆଇଦେବ କି? କେହି ବି ଆସିବେନି ଆପଣଙ୍କୁ ଖୁଆଇବା ପାଇଁ। ମୋତେ ଏଇଆ ଶିଖିବାର ଅଛି, ମୋତେ ସେଇଆ ଶିଖିବାର ଅଛି, ମୋତେ କିଏ ଆସ ଶିଖେଇ ଦିଅ, ଆଉ ତୁମେ ବସିକି ରହିଥିବ। ଏମିତି ହୁଏନି ଫ୍ରେଣ୍ଡସ୍। ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ। ତେବେ କ'ଣ କରାଯାଇପାରିବ? ଆପଣ ଅଲଗା ଅଲଗା ସୋର୍ସ ଟ୍ରାଏ କରନ୍ତୁ, ନିଜେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କିଏ ଜାଣେ, ଶିଖୁ ଶିଖୁ ନିଜର ଗୋଟେ ନୂଆ ଡ୍ୟାନ୍ସ ଷ୍ଟାଇଲ୍ ବାହାର କରିଦେବେ। So don't stop, keep learning. ଆଜିକାଲି ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଛୋଟ ଛୋଟ ସବୁ ରିଲ୍ ଭିଡ଼ିଓ ସବୁ ଆସୁଛି, ତ ସେଗୁଡ଼ା ସବୁ ଦେଖନ୍ତୁ ଏବଂ କିଛି ଅଳ୍ପ ଅଳ୍ପ ଶିଖନ୍ତୁ। ଗୀତ ଶୁଣନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି। ଆପଣ ଯଦି ସେ ସଙ୍ଗକୁ ଫିଲ୍ କରିପାରୁଛନ୍ତି, ତେବେ ପରଫର୍ମ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। This is the most important thing. Second mistake is don't be a fan, be a student. ଆପଣମାନେ ଫ୍ୟାନ୍ ହୁଅନ୍ତୁ ନାହିଁ, ଫଲୋୟର ହୁଅନ୍ତୁ ନାହିଁ, ଆପଣମାନେ ଷ୍ଟୁଡେଣ୍ଟ ବନନ୍ତୁ। ଗୋଟେ ରିଲେସନ୍ ରଖନ୍ତୁ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟର। ଯଦି ଜଣକୁ ଫଲୋ କରୁଛନ୍ତି, ତେବେ ତାଙ୍କୁ ଟିଚର୍ ବନାନ୍ତୁ। ଆପଣ ଖାଲି ତାଙ୍କୁ ଫଲୋ କରି ଚାଲିଥିବେ, "Oh no, just wow, such great dancer, wow, ଆପଣ ଜଣେ great dancer, oh my God, oh my God." ଆରେ, ଆପଣଙ୍କୁ ଶିଖିବାକୁ ପଡ଼ିବ ଯଦି ଆପଣ ପ୍ରକୃତରେ ସେହି ଫିଲ୍ଡକୁ ଯିବା ପାଇଁ ଚାହୁଁଛନ୍ତି। ଯେମିତିକି ସୁଶାନ୍ତ ଖତ୍ରୀ, ସଲମାନ ୟୁସୁଫ ଖାନ, ପୁନୀତ, ଧର୍ମେଶ ସାର୍, ଶକ୍ତିମୋହନ। ଯଦି ଆପଣ ସେମାନଙ୍କର ଡ୍ୟାନ୍ସକୁ ପସନ୍ଦ କରୁଛନ୍ତି, ତେବେ ସେମାନେ ଯେଉଁ ମେହନତ କରୁଛନ୍ତି, ଆପଣ ସେ ମେହନତ ପ୍ରତି ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ଆଣ୍ଡ ବହୁତ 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 important point, friends, you have to learning, can't just keep following, okay? ଏଇଟା ହେଉଛି ସେହି ମିଷ୍ଟେକ୍ ଯେଉଁଟା ଆପଣମାନେ କରୁଛନ୍ତି। Mistake number 3, learn basic and make proper foundation. ଆପଣ ଠିକ୍ ଭାବରେ ବେସିକ୍ ଶିଖୁନାହାନ୍ତି। ଆପଣଙ୍କୁ ପ୍ରଥମେ ବେସିକ୍ ଶିଖିବା ପାଇଁ ପଡ଼ିବ। ଡ୍ୟାନ୍ସର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି। ଆପଣ କୌଣସି ଷ୍ଟାଇଲ୍ର ଡ୍ୟାନ୍ସ କରନ୍ତୁ ନା କାହିଁକି, ଯଦି ସେହି ଡ୍ୟାନ୍ସ ଷ୍ଟାଇଲ୍ର କିଛି ବେସିକ୍ ଓ ଫାଉଣ୍ଡେସନ୍ ଷ୍ଟେପ୍ ଆପଣ ଜାଣିଛନ୍ତି, ତେବେ ଆପଣଙ୍କୁ ସେହି ଷ୍ଟାଇଲ୍ର ଡ୍ୟାନ୍ସ କରିବାକୁ ମଜା ଲାଗିବ ଓ ବୁଝିବା ପାଇଁ ସହଜ ହେବ। ଆପଣମାନେ ବେସିକ୍ ନ ଶିଖି ସିଧା ପଳାନ୍ତି ବଡ଼ ବଡ଼ ଷ୍ଟେପ୍ ଶିଖିବା ପାଇଁ, hard step, hard move, front flip, back flip, wind mill. ଯଦି ଆପଣ ଜଣେ ପିଓର ଡ୍ୟାନ୍ସର ବନିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ବେସିକ୍ ଶିଖିବା ପାଇଁ ପଡ଼ିବ। ଆପଣ ଏସବୁ କରନ୍ତୁ, କିଛି ନାହିଁ, କିନ୍ତୁ ଏହା ବହୁତ ଇମ୍ପୋର୍ଟାଣ୍ଟ କି ଆପଣ ପ୍ରପର୍ ଫାଉଣ୍ଡେସନ୍ ଶିଖନ୍ତୁ, ଯାହାକି ଡ୍ୟାନ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କଲାବେଳେ ଆପଣଙ୍କୁ ସହଜ ହେବ। ତେବେ ଗୋଟିଏ ଷ୍ଟେପ୍ର ବହୁତ ପାର୍ଟ ଥାଏ, ଆପଣଙ୍କୁ ତାହା ବହୁତ ଧ୍ୟାନ ଦେଇ ଶିଖିବା ପାଇଁ ପଡ଼ିବ। ଯଦି ଆପଣ ଧ୍ୟାନ ଦେଇ ଶିଖୁଛନ୍ତି, ତେବେ ଯାଇ ଆପଣ ଡ୍ୟାନ୍ସ କରିବାକୁ ସକ୍ଷମ ହୋଇପାରିବେ। ଅଦରୱାଇଜ୍ ଆପଣ ଜଷ୍ଟ କାମ ଚଳା ପରେ ଡ୍ୟାନ୍ସ କରିବେ ସବୁ ଭୁଲ ଭାଲ। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ଲାସ୍କୁ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା, ଷ୍ଟେପ୍କୁ ଭାଙ୍ଗି ଭାଙ୍ଗି ଅଳ୍ପ ଅଳ୍ପ କରି କରିବା। ଫ୍ରେଣ୍ଡସ୍, ଆପଣଙ୍କର ମନେ ଅଛି, ଆମେ ଛୋଟବେଳେ ଯେତେବେଳେ ଗୋଟେ ବଡ଼ ସ୍ପେଲିଂକୁ ଶିଖୁଥିଲେ, ଟିଚର୍ ଆମକୁ ଅଧା ଅଧା ଭାଗ କରି ସେଇ ସ୍ପେଲିଂକୁ ଶିଖାଉଥିଲେ ଏବଂ ତାପରେ ସବୁ ଜଏନ୍ କରି ପୁରା ସ୍ପେଲିଂକୁ ମନେ ରଖାଉଥିଲେ। ଠିକ୍ ସେମିତି ଡ୍ୟାନ୍ସର ପାଟର୍ନକୁ ମଧ୍ୟ ଭାଗ ଭାଗ କରିବାକୁ ପଡ଼େ and then we will learn step by step. This create your foundation. So friends, always remember this point.